ଦେଶରେ ବଢିଛି ମହିଳା ଜମାକାରୀଙ୍କ ସଂଖ୍ୟା। 2015-16 ତୁଳନାରେ 2019-20 ରେ ମହିଳାମାନେ ନିଜ ନାଁରେ ଖୋଲିଛନ୍ତି ଅଧିକ ବ୍ୟାଙ୍କ ଆକାଉଣ୍ଟ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ 2019-20 ରୁ ଜଣାପଡ଼ିଛି ଏହି ତଥ୍ୟ। 22 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମହିଳାମାନଙ୍କୁ ନେଇ କରାଯାଇଥିଲା ସର୍ଭେ। 2014 ରେ ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଯୋଗୁଁ ମିଳିଛି ଏହି ସୁଫଳ। ନିକଟରେ ପ୍ରକାଶ ପାଇଛି ପଞ୍ଚମ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ 2019-20 ରିପୋର୍ଟ। ପ୍ରଥମ ପର୍ଯ୍ୟାୟରେ ମୋଟ 22 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ହୋଇଥିବା ସର୍ଭେରୁ ଜଣାପଡ଼ିଛି ଦେଶରେ ବଢ଼ିଛି ମହିଳା ବ୍ୟାଙ୍କ ଜମାକାରୀ ତଥା ଖାତାଧାରୀଙ୍କ ସଂଖ୍ୟା। ସର୍ଭେକ୍ଷଣରୁ ବିହାରରେ ମହିଳା ଜମାକାରୀଙ୍କ ସଂଖ୍ୟା ସବୁଠୁ ଅଧିକ ଥିବାର ଜଣାପଡ଼ିଛି। ଏଠାରେ 2015-16 ମହିଳା ବ୍ୟାଙ୍କ ଜମାକାରୀଙ୍କ ସଂଖ୍ୟା 26.4% ଥିବାବେଳେ 2019-20 ହୋଇଛି 76.7%। ବିହାର ତଳକୁ ରହିଛି ମଣିପୁର। ସଭା ତଳେ ଲାକ୍ଷାଦ୍ୱୀପ ରହିଥିବା ବେଳେ ମୋଟାମୋଟି ଭାବରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମହିଳା ଜମାକାରୀଙ୍କ ସଂଖ୍ୟା ପୂର୍ବ ତୁଳନାରେ ବଢ଼ିବାର ଜଣାପଡ଼ିଛି। 2020 ଜାନୁଆରୀରେ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ଜାରି କରାଯାଇଥିବା ଫାଇନାନ୍ସିଆଲ ଇନ୍କ୍ଲୁଜନ୍ ରିପୋର୍ଟରେ କୁହାଯାଇଥିଲା ଲିଙ୍ଗଗତ ସମାନତା ଏବଂ ମହିଳାଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବା ନିହାତି ଆବଶ୍ୟକ। 2014 କେନ୍ଦ୍ରର ମୋଦି ସରକାର ଆସିବା ପରେ ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଯୋଗୁଁ ଏହି ସୁଫଳ ମିଳିଥିବାର ଜଣାପଡ଼ିଛି। 4 ଡିସେମ୍ବର 2020 ସୁଦ୍ଧା ମିଳିଥିବା ତଥ୍ୟରୁ ଜଣାପଡ଼ିଛି ଏହି ଯୋଜନାରେ ଦେଶରେ 41.38 କୋଟି ବ୍ୟାଙ୍କ ଜମାକାରୀ ସୃଷ୍ଟି ହୋଇଥିବା ବେଳେ କେବଳ 22.99 କୋଟି ବା 55% ହେଉଛନ୍ତି ମହିଳା ଜମାକାରୀ। ଏହାଦ୍ୱାରା ମହିଳାମାନଙ୍କ ମଧ୍ୟରେ ଆତ୍ମନିର୍ଭରଶୀଳତା ବଢ଼ିବା ସହିତ ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାଧୀନତା ମିଳିଛି, ଯାହା ପରୋକ୍ଷରେ ପରିବାରର ସ୍ୱାସ୍ଥ୍ୟରକ୍ଷା କ୍ଷେତ୍ରରେ ମଧ୍ୟ ସହାୟକ ହୋଇପାରିଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ 5 ଜନସଂଖ୍ୟା, ସ୍ୱାସ୍ଥ୍ୟ, ପୁଷ୍ଟି ବିଷୟରେ ତଥ୍ୟ ଯୋଗାଡ଼ କରାଯାଉଥିବା ବେଳେ ମହିଳାମାନଙ୍କ ରୋଜଗାରକୁ ମଧ୍ୟ ଏଥିରେ ଏକ ସୂଚକ ବା ଇଣ୍ଡିକେଟର ଭାବରେ ଗ୍ରହଣ କରାଯାଇଥିଲା। କାରଣ ମହିଳାଙ୍କ ରୋଜଗାର, ଆତ୍ମନିର୍ଭରଶୀଳତା ତଥା ସଶକ୍ତିକରଣ ମଧ୍ୟ ଗୋଟିଏ ପରିବାରର ସ୍ୱାସ୍ଥ୍ୟ ପରିଚାଳନାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେବେ ଏଥିରେ ଓଡ଼ିଶାର ତଥ୍ୟ ନଥିବାରୁ ଦ୍ୱିତୀୟ ପର୍ଯ୍ୟାୟ ସର୍ବେକ୍ଷଣରେ ଏହା ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।